ହେଲେ ଭୂତ ମାନେ ମାଳିତ୍ୟ ଅପା ଘରେ କେମିତି ଜାଣିଲେ ଲ? ଲ ଧୀରେ କୁହ, କାନ୍ଥ ବାହାର କଣ ଅଛି ଏଟା ଭୂତ। ଓହୋ ମୁଁ ଧୀରେ କହୁଛି। ହଁ ଲ ସେ ଭୂତ ହଉଛି ମାଳତୀ ଅପା ତା କୋକ ଝିଅ। ସେ ମଲା କେମିତି? ସେ କଣ ମୋବାଇଲ ଉଡୁଷରେ ଭଲ ପାଇଲା ଗୋଟେ ଟୋକାକୁ। ହୁଁ ମାଳତୀ ଅପା ଜାଣିପାରିଲା। ଉଡୁଷ କଣ? ଏଇଲୋ ମୋବାଇଲ ଯୋଉଟେ ସବୁ ଜାଗା ଥାଏ ନା, ତୁମେ ଜର ମୋ ଯା ମୋବାଇଲ ଫୋନ କର, ଅଭିଶାପ ନା ଉଡୁଷ ନା କଣ ଲଡା ହ୍ୱାଟ୍ସଆପ। ହଁ ସେ ମାଳତୀ ଅପା ଜାଣିପାରିଲା। ତୁମେ ତ ଜାଣିଛ ମାଳତୀ ଅପା କେନ ଭଦ୍ର ଲୋକ। ତା ଭାଇ ବାହାରେ କହିଲା, ତା ଭାଇ ତାକୁ ଗାଳି ଗୁଳା ଦେଲାନି, ସେ ନଈ ବନ୍ଧରେ ବିଷ ଖାଇକି ମରିଥିଲା। ଯାଉଛି ମାଛ ଧରତେ ମରିଗଲା। ଓହୋ ତା ଆତ୍ମା ଘୁରି ବୁଲୁଛି। ସେ ମାଳତୀ ଅପା ଉପରେ ରାଗ ରଖିଛି। ମାଳତୀ ଅପା ଯେତେବେଳେ ଯାଉଛି ମାଛ ଆଣିତେ, ସିଏ ତା ପଛରେ ଗୋଡଉଛି। ଓହୋ ଆହୁରି ବି ଗୁଣ୍ଡା ମାନଙ୍କୁ ସବୁ ଡାକିଛି। ଗୁଣ୍ଡା ମାନେ କଣ? ଯେମିତି ନା ହାକଟା ହେଇକି ମରି ହଉଛନ୍ତି। ଓହୋ ମାନେ ଏଠି ଯୋଉମାନେ ହଣା କଟା କରି ମରିଛନ୍ତି, ସେଠି ଯାଇକି ସ୍ୱର୍ଗର ଗୁଣ୍ଡା ହଉଛନ୍ତି। ହଁ ହେଲେ ଯମ ବି କିଛି କରିପାରୁନି ତାହାର। ଆଁ ଯମପୁରରେ ଯମ ବି କିଛି କରିପାରୁନି। ଓହୋ ଏଠିକି ଯୋଉମାନେ ଗୁଣ୍ଡା, ହେଠି ବି ଗୁଣ୍ଡା ହଉଛନ୍ତି। ହଁ ହଉ ତାପରେ ଇଏ ତା ବାଡିକି ଆସି ପାରୁନାହାନ୍ତି। କଣ ପାଇଁ?